କେମିତି ହେଉଛି ଦେଖୁନାହାନ୍ତି, ଖାଲି ତ ଦୁଷ୍ଟ ଆଉ। ମାନେ ବୋବଉଥିଲା ଯେମିତି ମୁଁ କ୍ୟାମେରାଟାକୁ ଦେଖେଇଦେଲି ଆଉ ଜମା ବୋବେଇଲେନି, ଖାଲି ତ ଏପଟକୁ ସେପଟ ଟୁଙ୍ଗୁ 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 ହେଉଛି ଆଉ। ମିଟୁ ତ ଆମର ଟୁଙ୍ଗୁ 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 ହେଉଛି ଆଉ। କ୍ୟାମେରା ଦେଖେଇଲେ ଜମା ବୋବଉନି, ଜମା ଯେତେ କ୍ୟାମେରା ଯେଉଁ ଜାଗାରେ ରଖ ଜମା ବୋବେଇବନି। ତାପରେ ତ ବୋବିଆ ଷ୍ଟାର୍ଟ ହେବ କ୍ୟାମେରା ଆଣି ସାରିଲା ପରେ ଆଉ। ମିଟୁ ମିଟୁ ମାମା ମାମା ସବୁ ଡକା ହେବ। ଏମିତି ଦେଖୁନ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି, ଖାଲି ଅନଉଛି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ଆଉ ଖାଇବାକୁ ଯଦି ସରିଗଲା ତାର ଖାଇବା, ବୋଉ ଏତେ ରାବୁଛି, ମୁଣ୍ଡ କ'ଣ କରିଦେଉଛି ନ ଖାଇବାକୁ ଦେଲେ। ମିଟୁ ତ ଆମର ହେଇଛି ହୀରା ଖଣ୍ଡେ ଆଉ, ଖାଲି ଏପଟକୁ ସେପଟ ଟୁଙ୍ଗୁରୁ ଟୁଙ୍ଗୁରୁ ହେବା ଜାଣିଛି ଆଉ। ସେ ଖାଲି ତା ଭିତରେ ବୁଲି ଯାଉଛି ପଞ୍ଜୁରୀ ଭିତରେ, କ'ଣ ରଖିଛି କେଜାଣି ଚାରିଆଡ଼େ ବୁଲି ଯାଉଛି।